ଶୀତଦିନ ଆସିଲେ ପୁରୁଷଠାରୁ ଆରମ୍ଭ କରି ମହିଳା ହୁଅନ୍ତୁ ଅବା ଝିଅ, ପ୍ରାୟ ସମସ୍ତଙ୍କର ଦେହ ହାତ ଫାଟିବା ସହିତ ଗୋଇଠି ମଧ୍ୟ ଫାଟିଥାଏ, ଯାହାକୁ ନେଇ ସମସ୍ତେ ଚିନ୍ତିତ ଥାନ୍ତି। ଶୀତ ଦିନରେ ଆମେ ପାଣି କମ୍ ପିଇଥାନ୍ତି, ଯାହାଫଳରେ ଆମର ଦେହ ହାତ ଖାସ କରି ଗୋଇଠି ଫାଟିଥାଏ। ତେବେ ଫଟା ଗୋଇଠିରୁ ମୁକ୍ତି ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର କ୍ରିମ୍ ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଘରୋଇ ଉପାୟରେ ଏକ ଭିଡ଼ିଓ ନେଇ ଆସିଛୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସର୍ବପ୍ରଥମେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଫେସବୁକ୍, ଇନ୍ଷ୍ଟାଗ୍ରାମ୍ ଓ ଟ୍ୱିଟର ପେଜ୍କୁ ଲାଇକ୍, ଶେୟାର୍ ଆଣ୍ଡ ଫଲୋ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆମର ଏହି ଭିଡ଼ିଓଟି। ସର୍ବପ୍ରଥମେ କଞ୍ଚା ଆଳୁକୁ ନେଇ ତାକୁ ଭଲ ଭାବରେ ଚୋପା ଛଡ଼ାଇ ଦିଅନ୍ତୁ। ଏହାପରେ ଆଳୁକୁ କଦୁକସରେ ଘଷି ଦିଅନ୍ତୁ, କାରଣ ଏଠାରେ ଆମକୁ କଞ୍ଚା ଆଳୁର ରସ ଦରକାର। ଆଳୁ ରସ ଆମର ଫଟା ଗୋଇଠିକୁ ପ୍ଲେନ୍ କରିବାରେ ବହୁତ ସହାୟକ ହୋଇଥାଏ। ଏଥିସହିତ ଆମ ପାଦର ତ୍ୱଚାରେ ଚମକ ମଧ୍ୟ ଆଣିଥାଏ। ପ୍ରାୟତଃ ଶୀତ ଦିନେ ଆମର ଗୋଇଠି ଫାଟିଥାଏ, କିନ୍ତୁ ଏତଦ୍ବ୍ୟତୀତ ଖାଲି ପାଦରେ ବିନା ଚପଲରେ ଚାଲିବା ଦ୍ୱାରା ଗୋଇଠି ଶକ୍ତ ହୋଇ ଗୋଇଠି ଫାଟିଥାଏ। କଞ୍ଚା ଆଳୁ ରସ ପ୍ରୟୋଗ ଦ୍ୱାରା ଗୋଇଠି ଫାଟିବା କମ୍ ହେବା ସହିତ ତ୍ୱଚାରେ ଚମକ ଆସିଥାଏ, ଯାହାକି ସ୍କିନ୍ ହ୍ୱାଇଟନିଂର କାମ କରିଥାଏ। ତେବେ ପ୍ରଥମେ ଆଳୁ ରସକୁ ଗୋଟିଏ ତାଟିଆ କିମ୍ବା ଗିନାରେ ବାହାର କରିଦିଅନ୍ତୁ। ଏହାପରେ ଏହି ଆଳୁ ରସରେ ଅଧା ଲେମ୍ବୁ ରସ ସହିତ ଅଧା ଛୋଟ ଚାମଚ କୋଲଗେଟ୍ ମିଶାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ମିଶିଗଲେ ଗୋଇଠି ସହିତ ସମ୍ପୂର୍ଣ୍ଣ ଶରୀରରେ ଏହାକୁ ଲଗାଇ ଦିଅନ୍ତୁ। ଏଥିସହିତ ଖରାରେ କଳା ପଡ଼ିଯାଇଥିବା କିମ୍ବା ଚିହ୍ନ ହୋଇଥିବା ଜାଗାରେ ଏହି ରେମେଡ଼ିକୁ ଲଗାଇପାରିବେ। ତେବେ ଦେଖନ୍ତୁ, ଆପଣ ଏହିପରି ଭାବରେ ଆପଣଙ୍କ ଗୋଇଠିରେ ଏହି ରେମେଡ଼ିକୁ ଲଗାଇବେ। ଏହାକୁ ଲଗାଇବା ପରେ 5 ମିନିଟ୍ ମସାଜ କରି 20 ମିନିଟ୍ ପର୍ଯ୍ୟନ୍ତ ସେହିଭଳି ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ସଫା ଓ ଥଣ୍ଡା ପାଣିରେ ଗୋଇଠିକୁ ଧୋଇଦିଅନ୍ତୁ। ତେବେ ଆପଣ ଏହି ରେମେଡ଼ିକୁ ଥରରୁ 2 ଥର ଲଗାଇ ଦେଖନ୍ତୁ, 100% ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଜଣାଇବେ।